ଜଗନ୍ନାଥ। ୱାନ୍ ସେକେଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଆଜି ହେଉଛି ଜଗନ୍ନାଥଙ୍କର ସୁନାବେଶ, ତ ସୁନାବେଶ ପାଇଁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଆନ୍ତରିକତାରୁ ଭଲ ପାଇବା। ଆପଣମାନେ ଏହି ଦିନଟିକୁ ଏନ୍ଜୟ କରନ୍ତୁ, ଭଗବାନଙ୍କର ଦିନ, ତ ଆଶା କରୁଛି ସମସ୍ତଙ୍କର ଏ ଦିନଟି ହିଁ ଭଲରେ କଟିବ। ଆଉ ଆଉ ଜଗନ୍ନାଥଙ୍କ କୃପା ଆମ ସମସ୍ତଙ୍କ ଉପରେ ରହିଥାଉ। ଆମେ ଯେତେ ବଡ଼ ହେଉ ବା ସାନ ହେଉ, ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ବହୁତ। ତ ଆମେ ବି ବହୁତ ଲକି, ଆମର ଜଗନ୍ନାଥଙ୍କର ପୁରୀରେ ଏତେ ବଡ଼ ଯାତ୍ରା ହେଉଛି, ମାନେ ଏ ୱାର୍ଲଡ଼ର ସବୁଆଡ଼ୁ ଆଉଟ୍ ଅଫ୍ ଇଣ୍ଡିଆର ଲୋକ ଆସୁଛନ୍ତି କଣ୍ଟ୍ରିକି ଆମ ରଥଯାତ୍ରା ଦେଖିବା ପାଇଁ। ବହୁତ ବଢ଼ିଆ, ଆମେ କେତେ ଭାଗ୍ୟବାନ, ଆମର ଏ ଓଡ଼ିଶାରେ ହିଁ ଅଛି ପୁରୀ। ମୁଁ ତ Thank you.
Thank you.